କେତେ କେତେ କଥା ଅଛି। ସେତେବେଳକୁ ଅକ୍ଷୟ ମହାନ୍ତିଙ୍କର ମ୍ୟୁଜିକ୍ କ୍ୟାରିୟର ଭାରି ଟଳମଟଳ ଅବସ୍ଥାରେ ଥାଏ। 95-96 ବେଳକୁ ନୂଆ ଗୀତ ପାଇଁ ତାଙ୍କ ପାଖକୁ କେହି ଆସୁନଥାନ୍ତି, ଯଦି ବା କେହି ଆସୁଥାନ୍ତି କିଛି କିଛି ଲୋକ କହୁଥାନ୍ତି ଯେ ଖୋକାଇର ଆଉ କୌଣସି ଆଗ ଗଳା ଅଛି, ପିପି ନଷ୍ଟ କରିସାରିଲାଣି, ଗଳାକୁ ନଳା କରିସାରିଲାଣି, କାହିଁ ଯାଉଛନ୍ତି, ଆମେ ତାଠୁ ଭଲ ଗାଇବୁ, ଆମକୁ ନିଅନ୍ତୁ। ମେଲୋଡ଼ି ପାର୍ଟିରେ ଅକ୍ଷୟ ମହାନ୍ତିଙ୍କ ଚାହିଦା ନାହିଁ, ନୂଆ ଗୀତ କମ୍ପୋଜିସନରେ ଚାହିଦା ନାହିଁ। ସେତିକି ବେଳକୁ ଗୋଟେ ଗୀତ ଅକ୍ଷୟ ମହାନ୍ତି କଲେ, ସମ୍ରାଟ ନା କେଉଁଠି ବାହାରିଲା ମନେ ପଡ଼ୁନି, କେ ସେଟା କ'ଣ, କମଳା ବାଲି, କମଳା ବାଲି ତୋ ଝୁଡ଼ିରେ କେତୋଟି କମଳା ନା ଲେମ୍ବୁ, ଏମିତି କ'ଣ ଗୋଟେ ଗୀତ ଥିଲା, କିଏ ଗାଇଥିଲା ମୋର ମନେ ନାହିଁ। ଅକ୍ଷୟ ମହାନ୍ତିଙ୍କୁ ସେତେବେଳେ ଭାରି ଡମାଡୋଲ ଅବସ୍ଥା, ରେକର୍ଡ଼ କରିଦେଲେ। ବିଲମୋରିଆରେ ଆମେ ବସିଥାଉ, ଆଉ କାହିଁକି ବସିଥାଉ ତା'ର କାରଣ କିଛି କହିବା ଦରକାର ନାହିଁ। ଅକ୍ଷୟ ମହାନ୍ତିଙ୍କର ସେ ଗୁଣ ଥିଲା, କିଛି କିଛି ଥିଲା, ସମସ୍ତଙ୍କର କିଛି କିଛି ଥାଏ, ଜାଣନ୍ତି। ବିଲମୋରିଆକୁ ଆଉ ଗୋଟେ ନାଁ କହିବିନି, ସେଇ ସମୟରେ ସେ କୁଆଡ଼େ ହଜିଗଲେଣି ସେ ମ୍ୟୁଜିକ୍ ଡିରେକ୍ଟର, ତେଣୁ ମ୍ୟୁଜିକ୍ ଡିରେକ୍ଟର ଆସି ପହଞ୍ଚିଲେ। ଅକ୍ଷୟ ମହାନ୍ତିଙ୍କୁ ଦେଖିଦେଇ ଚମକି ପଡ଼ିଲେ, ଗୋଟେ ଭକ୍ତିପୂତ ସରୁ ନମସ୍କାରଟିଏ, ଅଧା ନୂଆ ମୁଣ୍ଡ ତଳକୁ କରି ଅଣ୍ଟା ଭାଙ୍ଗି ନମସ୍କାରଟିଏ କଲେ। ଅକ୍ଷୟ ମହାନ୍ତି କହିଲା, ଓ କହଲା କହିଲା, ଆସିଥିଲି ଆଉ, ହଉ ଆସିଛୁ ତୋର, ତୁ ଆଣେ, ତୁ ତୋର ବସ, ମୋ ପାଖରେ ନୁଁ ନୁଁ କହୁଛୁ, ମୋ ପାଖରେ ନା, ଆପଣ ଏଠି ବସିଛନ୍ତି, ହଁ ମୁଁ ବସିଛି, ତୁ ଏଠି ବସିବୁନି, ତୁ ତୋର ଆଣୁନୁ, ଅଲଗା ବସୁନୁ। ମୋତେ କକାଇ ମୋର ଟିକେ ବୁଝିବାର ଥିଲା, କ'ଣ ନା ଆପଣ କ'ଣ ଗୋଟେ ଗୀତ ଏବେ କରୁଛନ୍ତି ଶୁଣିଲି, କହନ୍ତି ଭାରି ନିର୍ବିକାରରେ ଏଭଏଡ୍ କଲା ଭଳିଆ, ତା ମୁହଁକୁ ନ ଚାହିଁ ଆର ପଟକୁ ଚାହିଁ ତାକୁ ଜମାରୁ ନ ନେଇ ବିରକ୍ତ ଭାବରେ କହିଲେ, କେଉଁ ଗୀତ ବେ, ନା ସେ ଗୋଟେ କମଳା ବାଲି ଗୀତ କରିଥିଲେ, ନା ହଁ କ'ଣ ହେଲା ସେଠୁ, ଭାରି ଗମ୍ଭୀର ହେଇ କହନ୍ତି, ଆଉ ଏତେ ବାଜେ ଗୀତ ଆପଣ କରୁଛନ୍ତି କେମିତି କରିପାରିଲେ, ଓକେ ଏତେ ନଷ୍ଟ କରିଦେଲେ ଏମିତି ଗୀତ କରିକି ଓଡ଼ିଆ ଗୀତକୁ, ଭାରି ଖରାପ ଲାଗିଲା, ମୋତେ ତ ଖରାପ ଲାଗିଲା, ହଁ ଭାରି ଖରାପ ଲାଗିଲା। ଆଚ୍ଛା ହଉ ତୋର କେଉଁ ଗୀତ, ମୋର କେଉଁ ଗୀତ ତ ଭଲ ଲାଗେ, ନଦୀର ନାମ ଅଳସ କନ୍ୟା, ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଭଲ ଲାଗେ ତୋତେ ନା, ଭଲ ଲାଗେ କ'ଣଟା ଭଲ ଲାଗେ ନା, କେଉଁ ରେଞ୍ଜର ଗୀତ, ଖୋକାଏ ସେଇ ନଦୀର ନାମ ଅଳସ କନ୍ୟା, କେମିତି ତାର କେତେ ଚଳନ, କେତେ ପ୍ରକାର ଅଛି ତା ଲାଇନ, କ'ଣ କେମିତି କ'ଣ ଗାଇଛନ୍ତି ଆପଣଙ୍କ ଭଏସ୍, କି ବଢ଼ିଆ କମ୍ପୋଜିସନ, ଓହୋ ଆଚ୍ଛା ଭଲ ଲାଗିଲା ତୋତେ, ପୁଣି ଆଉ ଥରେ ପଚାରିଲେ ଅକ୍ଷୟ ମହାନ୍ତି, ହଁ ଭଲ ଲାଗିଲା ବହୁତ। ଆବେ ତୁ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ କରୁ ପୁରା, ଗୀତ ଫୀତ କମ୍ପୋଜ୍ କରୁ, ନା ହଁ କରେ ଟିକେ ଟିକେ କରେ, ଆଚ୍ଛା ହଉ ତୁ ସେ ନଦୀର ନାମ ଅଳସ କନ୍ୟା ଭଳିଆ ଗୀତ କରିପାରିବୁ, ନା ନା କୋକାଇ ମୋ ମଗଜ ଖାଇ ମୁଁ କରିପାରିବି, ନଦୀର ନାମ ଅଳସ କନ୍ୟା ଭଳିଆ ଗୀତ ସେ ଭାରି କାକୁସ୍ଥ ହେଇକି ମାନେ ମୁଣ୍ଡ କୁଣ୍ଡେ ମୁଣ୍ଡକୁ ଦୁଇଥର କୁଣ୍ଡେଇକି କପାଳରେ ହାତ ଦେଇକି ସେ ଯେମିତି ଅଭିନୟ କରି କହିଲେ ଯେ ନଦୀର ନାମ ଅଳସ କନ୍ୟା ଭଳିଆ ଗୀତ କରିବା କଥା, ହାତ ବି ଯିବ ନାହିଁ, ଏତେ ହାଇ ରେଞ୍ଜର ଗୀତ ସେ ଭାବି ବି ପାରିବେନି। ଅକ୍ଷୟ ମହାନ୍ତି ହେଠୁ ଆଉ ଟିକେ ହସିଲେ, କହିଲେ ଆଚ୍ଛା ଏଇ ଯେଉଁ କମଳା ବାଲି କ'ଣ କହୁଥିଲୁ ତୁ, ନା ହଁ ହଁ କମଳା ବାଲି, ନା ସେଭଳିଆ ଗୀତଟେ କରୁନୁ, ନା ଛି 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 କକାଇ ସେଭଳିଆ ଗୀତ ମୁଁ କରିବି, କମଳା ବାଲି ଗୀତ ଛି ମୋ ହାତ ଯିବନି, ଛି କେ କଦର୍ଯ୍ୟ ଗୀତ, କାହିଁ ସେଭଳିଆ ଗୀତ ଆପଣ କରୁଛନ୍ତି କମଳା ବାଲି ଭଲ, ଆଚ୍ଛା ଆବେ ତୁ ତ ନଦୀର ନାମ ଅଳସ କନ୍ୟା ଭଳିଆ ଗୀତ ଗୋଟେ ହାଇ ରେଞ୍ଜର ଗୀତ କରିପାରିବୁନି, କମଳା ବାଲି ଭଳିଆ ଗୋଟେ ଅତୁ ଭାଷାରେ ଗୋଟେ ଅତି ବାଜିରୁ ବାଜେ ଗୀତ କରିପାରିବୁନି, ମଝିରେ କ'ଣ ଲଟକିବାକୁ ଆଇଛୁ, ଆଉ ମ୍ୟୁଜିକ୍ କମ୍ପୋଜର ହେଇଛୁ, ଓକେ ଏମିତି ଯେଉଁ ଚିତ୍କାର ଛାଡ଼ିଲେ ସେ ବିଚାରା ଯାଇଛି ଯେ ଯାଇଛି ମୁଁ ତା ପାଖକୁ ଦେଖିବି, ଏଣୁ ଗୋଟେ ଲୋକକୁ ଗୋଟିଏ ପଦ କଥାରେ ଚିତ୍ପଟଙ୍କ କରିଦେବାର ଯେଉଁ ସ୍ପର୍ଦ୍ଧା ସେଇଟା ଅକ୍ଷୟ ମହାନ୍ତି କରିଥିଲା। ମନେ ଅଛି ବାବୁଲ ସୁପ୍ରିୟ ଥରେ କହୁଥିଲେ, ବାବୁଲ ସୁପ୍ରିୟ ଥରେ ଆସିଥାଏ କଳିଙ୍ଗ ଷ୍ଟୁଡ଼ିଓରେ ରେକର୍ଡ଼ିଂ ଭଳି କ'ଣ ଗୋଟେ ହେଉଥାଏ, ତ ଭାରି ଦାଣ୍ଡରେ ଆସୁଥିଲେ ବାବୁଲ ସୁପ୍ରିୟ, ସେ ଭାରି ବଡ଼ ନା ସେତେବେଳକୁ, କେଉଁ ଗୋଟେ ଗୀତ ଗାଇକି ଆଉ କାହାର ଗୋଟେ କମ୍ପୋଜିସନରେ ଗୀତ ଗାଇକି ଗଲାବେଳେ ଅକ୍ଷୟ ମହାନ୍ତିଙ୍କୁ ଦେଖିଲା, କିଛି କହିଲାନି, ପଶିଗଲା ଗୀତ ଗାଇକି ଆସିଲା ବେଳକୁ ତ କିଏ ଗୋଟେ କହିଲା ଅକ୍ଷୟ ମହାନ୍ତି ବାହାରେ ବସିଛନ୍ତି, ସେ କହିଲା ହଁ ମୁଁ ଦେଖିଲି ଯେ କିନ୍ତୁ ଗୀତ ରେକର୍ଡ଼ିଂ ପାଇଁ ଯିବା ଆଗରୁ ମୁଁ କାହାକୁ କିଛି କହେନି, ମୁଁ ଭାରି ଗମ୍ଭୀର ହେଇକି ଯାଏ, ଏ କଥା ବି ଅକ୍ଷୟ ମହାନ୍ତି ଶୁଣିଲେ ଚୁପ୍ ହେଇକି ରହିଲେ। ସେ ଗୀତ ଗାଇକି ଆସିଲା ବେଳକୁ ଅକ୍ଷୟ ମହାନ୍ତି ଆସିଲା, ନମସ୍କାରଟେ କଲା, କହିଲା ଦାଦା କେସା ଲାଗା ମେରା ଗାନା, କେମନ ଅଛି ଆମ ଦାଦା ସଙ୍ଗ ଆମ ଗାନା, କ'ଣ ବଗଳ କଳା କହିଲା,
କହନ୍ତୁ କହିଲେ ଅନେଇଲେ, ଅନେଇକି ମୁହଁଟାକୁ ନେଫଡ଼େଇ ଦେଲା ଭଳିଆ କରିଦେଲେ, ସେ ଗୋଟେ ଲାଇନ୍ରେ ସେ ଫ୍ୟୁଜ୍ ହୋଇଗଲା। କହିଲେ ଦାଦା ତମେ ତମେ କି ଆମ ଦ୍ୱାରା ଗାଲଟା ଭଲ ଭଲ ନାହିଁ। ଓକେ ମୋତେ ପୁଣି ଆଉ ଥରେ ନେଫଡ଼େଇ ଦେଲେ ମୁଁ, ସେ ଏତେ ଫ୍ରଷ୍ଟ୍ରେଟେଡ଼୍ ହୋଇଗଲା ଯେ ତା'ର ସେଦିନ ସବୁ ତାକୁ ରେକର୍ଡ଼ିଂ କ୍ୟାନସଲ୍ କରିଦେଲା, କହିଲା ମୁଁ କରିପାରିବିନି ଆଉ। ତ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଆକ୍ସନ୍ରେ କଥାରେ ଗୋଟେ ଲୋକକୁ ଚିତ୍ପଟାଙ୍ଗ କରିଦେବାର ସ୍ପର୍ଦ୍ଧା ବି ତାଙ୍କର ଥିଲା, ଏବଂ ଗୋଟେ ଗୋଟେ କଥାରେ ଜଣକୁ ସାବାସି ଦେବାର ଶୈଳୀ ବି ତାଙ୍କର ଥିଲା। ଗୋଟିଏ ପଦ କଥାରେ, ଗୋଟିଏ ପଦ କଥାରେ ସେ ଜଣକୁ ଉତ୍ସାହିତ ବି କରିପାରୁଥିଲେ, ଗୋଟିଏ ପଦ କଥାରେ ଜଣକୁ ଚିତ୍ପଟାଙ୍ଗ ବି କରିପାରୁଥିଲେ। ଏମିତି ଥିଲେ ଅକ୍ଷୟ ମହାନ୍ତି। ସ୍ମୃତି